ଗୋଟେ ସାଙ୍ଗ ତୁମର ନୂଆ ବାହା ହେଇଛି ବୋଲି କେମିତି ଜାଣିବ? ମାନେ 3-4 ଦିନ ରିସେଣ୍ଟ ବାହା ହେଇଥିବ ଫ୍ରେଶ୍, କେମିତି ଜାଣିବ? ତାର ହେଲା 4-5ଟି ଲକ୍ଷଣ ମୁଁ କହିଦେଉଛି। ଏକରେ ହେଲା ସୁନା ଚେନ୍ 2-4ଟା ତା ସାର୍ଟ ଉପରକୁ ପଡ଼ିଥିବ, ଇନ୍ ମାଳି ଯେମିତି ପଡ଼ିଛି ସାର୍ଟ ଉପରକୁ ପଡ଼ିଥିବ। ଆଉ ମୁଦି 6-7ଟା ଖଣ୍ଡେ ଏପଟେ ପିନ୍ଧିଥିବ, ବୁଝିଲେ କି? ଆଉ ସବୁବେଳ ପାଇଁ ପାଉଡ଼ର ଫାଉଡ଼ର ଲଗେଇକି ବୁଲୁଥିବ ସେ, ମାନେ ଆଗରୁ ଯେତିକି ଥିବ ତାଠୁ ଟିକେ ଅଧିକା। ଆଉ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ, ମାନେ ନୂଆର ଟ୍ରାକ୍ ପିନ୍ଧିଥିବ, ନୂଆର ଗଞ୍ଜିଟେ ପିନ୍ଧିଥିବ, ନୂଆ ଟାଉଲଟା ବେକରେ ପକାଇଥିବ, ତାହେଲେ ଜାଣିବ ଯେ ସେ ନୂଆ ବାହା ହେଇଛି, ବୁଝିଲେ କି? ନହେଲେ ତୁମ ସାଙ୍ଗରେ ଯେତେବେଳେ ବୁଲୁଥିବ ସେ ନିଶ୍ଚିନ୍ତ ବ୍ରେସଲେଟ୍ଟା ପିନ୍ଧିଥିବ, ବ୍ରେସଲେଟ୍ଟା ତ ପିନ୍ଧାଯାଏ, କିନ୍ତୁ ସୁନା ଚେନ୍ଟା ଯେଉଁ ବେକ ତଳେ ଥାଏ ସେଇଟା ଉପରେ ପକାଇବା ନିହାତି ଜରୁରୀ। ସେଇଟା ଜାଣିବେ କେମିତି ଶାଶୁଘର କ'ଣ ଦେଇଛନ୍ତି।